ପବନ ବାପା ଏଠି ଆଇଲୁ ତୁ ତ ଜାଣିଛୁ ଇଲେକ୍ସନ ପାଖେଇ ଆସିଲା, ମୋର ଦୁଇଟି ସ୍ତ୍ରୀ ଠିଆ ହେଇଛନ୍ତି, ତେଣୁ ତୁ ଯାହାକୁ ମନୋନୀତ କରି ତମକୁ ଟିକେ ଲଜ୍ଜା ନାହିଁ, ତମର ଦୁଇଟାଙ୍କ ସ୍ତ୍ରୀକି ଛିଡ଼ା କରେଇଛ ତମେ? ଲଜ୍ଜା କଣ, ସିଏ ତ ଠିଆ ହେଲେ ଆଉ କଣ କରିବ? ମୁଁ ଜାଣିପାରୁନି ତମର କୋଉ ଚିହ୍ନ। ଆରେ ମୋ ବଡ ସ୍ତ୍ରୀର ହଉଛି ଚଷମା, ମାନେ କାଚ ନଗା ଚଷମା, ସାନ ସ୍ତ୍ରୀର ହଉଛି ଖାଲି ଚଷମା। ସାନର ମୋର ଭାରି ଭଲ। ମୋର ଭାରି ଭଲ ଚଗଲାଟା, ତୁ ଯାହା କହିଲେ ଭୋଟ ଦବୁ। ମୁଁ ରହିଲି ବାପା, ତ ଭଲ ନାଁଟା କଣ? ବିଶ୍ୱଜିତ। ବା ବିଶ୍ୱଜିତ କଣ? ବିଶ୍ୱଜିତ ଖଟୁଆ, ପାନ ନାହିଁ ଗୁଆ ନାହିଁ ଖାଲି ଅଟୁଆ। ଆସିଲି ତୁ ଖାଲି ମାଡି ଯା, ମୁଁ ତ ପଛରେ ଅଛି। ମୁଁ ମାଡି ଚାଲିଲି ତ, ସନ୍ଧ୍ୟାବେଳକୁ ତୋର ଯାହା ଦରକାର ମୁଁ ବୁଝିବି। ହଉ ହଉ।